ବର୍ତ୍ତମାନ ଆମେ ଜାଣିବା କଳିଯୁଗର ମଣିଷର କର୍ମ ବିଷୟରେ, ଯାହାକି ହଜାର ହଜାର ବର୍ଷ ପୂର୍ବରୁ ସଂସ୍କୃତରେ ଲିଖିତ ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥରେ କୁହାଯାଇଛି। ଏବେ ଆସନ୍ତୁ ଜାଣିବା ପୂର୍ବରୁ ଭବିଷ୍ୟବାଣୀ ହୋଇଥିବା ଏହି ଘଟଣାଗୁଡ଼ିକ ବିଷୟରେ। କଳିଯୁଗରେ ପୁରୁଷ ଓ ସ୍ତ୍ରୀ କେବଳ ବାହାରର ଶାରୀରିକ ଆକର୍ଷଣ ଯୋଗୁଁ ଏକାଠି ରହିବେ। ଆଇନ କାନୁନ ସବୁବେଳେ ଲୋକର ଶକ୍ତି ଆଧାରରେ ଲାଗୁ ହେବ। କୌଣସି ବ୍ୟକ୍ତିକୁ ତାଙ୍କର ବେଶଭୂଷା ବା ପୋଷାକ ଆଧାରରେ ବ୍ରାହ୍ମଣ ବା ସାଧୁସନ୍ଥ ବୋଲି ବିବେଚନା କରାଯିବ। ମଣିଷର ଏକମାତ୍ର ଲକ୍ଷ୍ୟ ହେବ ଇନ୍ଦ୍ରିୟର ଖୁସି। ସେ ଇନ୍ଦ୍ରିୟ ଖୁସି ପାଇଁ ସବୁ ସମ୍ପର୍କ କାଟିଦେବ। ଯେଉଁ ଲୋକ ଶବ୍ଦର ଜାଲ ଦ୍ୱାରା ସମାଜକୁ ବାନ୍ଧି ଦେଇପାରିବ ତାକୁ ବିଦ୍ୱାନ କୁହାଯିବ। ବିବାହ ଏକ ଶାରୀରିକ ସମ୍ବନ୍ଧ ହୋଇ ରହିବ। ଯେଉଁ ଲୋକମାନେ ସମାଜର ବଳବାନ ଓ ଧନବାନ ଥିବେ ତାଙ୍କୁ ରାଜନୀତିର ସିଂହାସନ ମିଳିବ। ମୃତ୍ୟୁ ଭୟରେ ଲୋକ ଗୀତା ଭାଗବତ ଆଦି ଧର୍ମଗ୍ରନ୍ଥ ପାଠ କରିବେ। ମଣିଷ ଖାଦ୍ୟଭାବ ଯୋଗୁଁ ଘାସ, ଗଛର ପତ୍ର, ଫୁଲ, ଫଳ, ବିଭିନ୍ନ ଜୀବର ମାଂସ ଆଦି ଭକ୍ଷଣ କରିବେ। ଏଠି ପଇସା ପାଇଁ ଭାଇ ଭାଇର ଶତ୍ରୁ ହେବ, ବାପ ପୁଅର ଲଢ଼େଇ ହେବ। ଏମିତିକି ପଇସା ଲାଗି ନିଜର ଲୋକଙ୍କୁ ହତ୍ୟା କରିବେ। ଅସାଧୁ ଲୋକମାନେ ଠାକୁରଙ୍କ ନାମ ନେଇ ଲୋକଙ୍କୁ ଠକିବେ। ନାରୀମାନେ ପଇସା ପାଇଁ ଦେହ ବେପାର କରିବେ। ଅସାଧୁ ଲୋକମାନେ ସରଳ ଓ ନିରୀହ ଲୋକଙ୍କୁ ନିଜ ସେବାରେ ଲଗାଇବେ। ଗୋମାତା କହୁଥିବା ଗାଈକୁ କ୍ଷୀର ନ ଦେଲେ ତାକୁ ଘରୁ ତଡ଼ି ଦିଆଯିବ କିମ୍ବା କଂସେକୁ ବିକ୍ରି କରି ଦିଆଯିବ। ନିଜର ସ୍ୱାର୍ଥ ପାଇଁ ମା ପେଟରୁ ଭ୍ରୂଣ ହତ୍ୟା କରାଯିବ। ଲୋକଙ୍କୁ କଞ୍ଚା ମାଂସ ବି ଭଲ ଲାଗିବ। ପଶୁ ମାଂସ ନ ପାଇଲେ ମଣିଷ ମାଂସ ବି ଖାଇବେ। ପାପର ମୁକ୍ତି ପାଇଁ ମଣିଷ ଅନେକ ଗୁଜବ ସୃଷ୍ଟି କରିବ। ଯେତେ ପାଇଲେ ମଣିଷ ଅଶାନ୍ତିରେ ରହିବ। ଯେତେ ଚେଷ୍ଟା କଲେ ମଧ୍ୟ ସିଏ ମନକୁ ସଂଯମ କରିପାରିବ ନାହିଁ। କୀଟ ଆସି ଅଗ୍ନିରେ ପଡ଼ିଲା ଭଳି ଲୋକମାନେ ନିଜେ ଜାଣିଶୁଣି ମୃତ୍ୟୁ ମୁଖରେ ପଡ଼ିବେ। ଏହା ଥିଲା କଳିଯୁଗର ମଣିଷର କର୍ମ ବିଷୟରେ, ଯାହା ବହୁ ପୂର୍ବରୁ ଭବିଷ୍ୟବାଣୀ ରୂପେ ବର୍ଣ୍ଣନା କରାଯାଇଛି। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।